ଚିଙ୍କି ବାଇବଲର କାହାଣୀ ଗୋଟେ ମତେ କହନୁ। ରାଜା ଦାଉଦର କାହାଣୀ କହିବି? ରାଜା ଦାଉଦ କିଏ କି କହ। ହଉ ଶୁଣେ କହୁଛି। ପରମେଶ୍ୱର ଯେପରି ଅବ୍ରାହ୍ମଙ୍କୁ କହିଥିଲେ ଯେ ସେ ତାହାଙ୍କଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବେ, ଠିକ୍ ସେହିପରି ପରମେଶ୍ୱର ନିଜର ପ୍ରତିଜ୍ଞା ସଫଳ କଲେ ଏବଂ ଅବ୍ରାହ୍ମଙ୍କ ଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କଲେ। ପରମେଶ୍ୱର ଏହି ଗୋଷ୍ଠୀ ମଧ୍ୟରୁ ଜଣକୁ ନେତୃତ୍ୱ ନେବା ପାଇଁ ଅଭିଷେକ କଲେ, ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ରାଜା ଦାଉଦ। ହଁ, ପରମେଶ୍ୱର ନିଜ ପ୍ରତିଜ୍ଞା ଅନୁସାରେ ଏକ ମହାଗୋଷ୍ଠୀ ଉତ୍ପନ୍ନ କଲେ। ହଁ, ପରମେଶ୍ୱର ନିଜ ପ୍ରତିଜ୍ଞା ଅନୁସାରେ ଏକ ମହାଗୋଷ୍ଠୀ ଉତ୍ପନ୍ନ କଲେ ଏବଂ ସେହି ଗୋଷ୍ଠୀ ଉପରେ ରାଜତ୍ୱ କରିବା ପାଇଁ ରାଜା ଦାଉଦଙ୍କୁ ଅଭିଷେକ କଲେ। ଦିନେ ପରମେଶ୍ୱର ନିଜ ଭବିଷ୍ୟତ ବକ୍ତା ସାମୁଏଲଙ୍କୁ ବେଥଲିହେମ୍ ନାମକ ଏକ ନଗରକୁ ଯିବାକୁ ନିର୍ଦ୍ଦେଶ ଦେଇ କହିଲେ, ବେଥଲିହେମ୍ରେ ରହୁଥିବା ଯିଶିର ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ଆମେ ଆପଣା ପାଇଁ ଏକ ରାଜା ଦେଖିଅଛୁ। ଆମ୍ଭର ଆରାଧନା ନିମନ୍ତେ ଯୀଶୁଙ୍କୁ ନିମନ୍ତ୍ରଣ କର, ଆଉ ଆମ୍ଭେ ଯାହାକୁ କହିବା ତୁମ୍ଭେ ଆମ୍ଭ ପାଇଁ ରାଜା ହେବାକୁ ତାହାକୁ ଅଭିଷେକ କର। ଠିକ୍ ସେହିପରି ସାମୁଏଲ ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଯୀଶୁଙ୍କୁ ନିମନ୍ତ୍ରଣ କଲେ। ଭବିଷ୍ୟତ ବକ୍ତା ସାମୁଏଲ ଯେତେବେଳେ ଯୀଶୁଙ୍କର ପ୍ରଥମ ପୁତ୍ରକୁ ଦେଖିଲେ, ସେ ଭାବିଲେ ନିଶ୍ଚୟ ପରମେଶ୍ୱର ଏହାକୁ ରାଜା କରିବାକୁ ଚାହାନ୍ତି। କିନ୍ତୁ ପରମେଶ୍ୱର ସାମୁଏଲକୁ କହିଲେ, ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ, କାରଣ ମନୁଷ୍ୟ ଯେପରି ଦେଖେ ପରମେଶ୍ୱର ସେହିପରି ଦେଖନ୍ତି ନାହିଁ। ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଏହି ରୂପେ ଯୀଶୁ ନିଜର 7 ପୁତ୍ରକୁ ଭବିଷ୍ୟତ ବକ୍ତା ସାମୁଏଲଙ୍କ ସମ୍ମୁଖକୁ ଆଣିଲେ, ମାତ୍ର ସାମୁଏଲ କହିଲେ ପରମେଶ୍ୱର ଏମାନଙ୍କୁ ମନୋନୀତ କରିନାହାନ୍ତି। ସାମୁଏଲ ଯୀଶୁଙ୍କୁ ପଚାରିଲେ, ତୁମର ସମସ୍ତ ସନ୍ତାନ ଏ ସ୍ଥାନରେ ଅଛନ୍ତି କି? ଯୀଶୁ ସାମୁଏଲକୁ ଉତ୍ତର ଦେଲେ, କେବଳ କନିଷ୍ଠ ବାକି ଅଛି, ସେ ମେଷପଲ ଚରାଉଅଛି। ଭବିଷ୍ୟତ ବକ୍ତା ସାମୁଏଲ ଯୀଶୁଙ୍କୁ କହିଲେ, ଲୋକ ପଠାଇ ତାହାଙ୍କୁ ଅଣାଅ। ଅନନ୍ତର ଯୀଶୁଙ୍କର କନିଷ୍ଠ ପୁତ୍ର ଦାଉଦଙ୍କୁ ଅଣାଗଲା। ସେତେବେଳେ ପରମେଶ୍ୱର ଭବିଷ୍ୟତ ବକ୍ତା ସାମୁଏଲକୁ କହିଲେ, ଉଠ, ଏହାକୁ ଅଭିଷେକ କର। ତହିଁରେ ସାମୁଏଲ ତେଲ ଢାଳି ଦାଉଦଙ୍କୁ ଅଭିଷେକ କରନ୍ତି ପରମେଶ୍ୱରଙ୍କର ଆତ୍ମା ଦାଉଦଙ୍କ ଉପରେ ଅବତୀର୍ଣ୍ଣ କଲେ। ଅନେକ ବର୍ଷ ବିତିଗଲା ପରେ ଦାଉଦ ରାଜା ହେଲେ ଏବଂ ପରମେଶ୍ୱର ତାଙ୍କ ସାମ୍ରାଜ୍ୟରେ ଶାନ୍ତି ସ୍ଥାପନ କଲେ। ଦିନେ ରାଜା ଦାଉଦ ପରମେଶ୍ୱରଙ୍କ ଆଉ ଏକ ଭବିଷ୍ୟତ ବକ୍ତା ନାଥନଙ୍କୁ ନିଜ ନିକଟକୁ ଆହ୍ୱାନ କଲେ। ପରମେଶ୍ୱର ରାଜା ଦାଉଦଙ୍କୁ କହିବା ପାଇଁ ଭବିଷ୍ୟତ ବକ୍ତା ନାଥନଙ୍କୁ ଏହି କଥା କହିଲେ, ଆମ୍ଭେ ତୁମକୁ ମେଷମାନଙ୍କ ପଶ୍ଚାଦଗମନରୁ ଗ୍ରହଣ କଲୁ। ଆମ୍ଭେ ତୁମର ସଙ୍ଗୀ ହେଲୁ ଓ ତୁମ ସମ୍ମୁଖରୁ ସମସ୍ତ ଶତ୍ରୁଗଣକୁ ଉଚ୍ଛିନ୍ନ କଲୁ। ଆଉ ଆମ୍ଭେ ପୃଥିବୀସ୍ଥ ମହାଲୋକମାନଙ୍କ ନାମ ତୁଲ୍ୟ ତୁମ୍ଭର ନାମ ମହାନ କରିବା। ଆମ୍ଭେ ତୁମ୍ଭ ଔରସଜାତ ବଂଶକୁ ତୁମ୍ଭ ଉତ୍ତାରେ ସ୍ଥାପନ କରିବା ଓ ଆମ୍ଭେ ତାହାର ରାଜ୍ୟ ସ୍ଥିର କରିବା। ଯଦି ତୁମ୍ଭର ବଂଶ ପାପ କରେ, ତେବେ ଅନ୍ୟ ଜାତି ଠାରୁ ଆମ୍ଭେ ତାହାକୁ ଦଣ୍ଡ ଦେବା, କିନ୍ତୁ ତୁମ୍ଭଠାରୁ ଆମ୍ଭର ଦୟା ଦୂର ହେବ ନାହିଁ ଓ ତୁମ୍ଭର ରାଜ୍ୟ ଅନନ୍ତ କାଳ ସ୍ଥିରୀକୃତ ହେବ। ଏଥିରେ ରାଜା ଦାଉଦ ପରମେଶ୍ୱରଙ୍କ ସନ୍ଦେଶ ଶୁଣିଲା ପରେ ପରମେଶ୍ୱରଙ୍କର ସ୍ତୁତି କରି କହିଲେ, ହେ ପରମେଶ୍ୱର, ତୁମେ ଆପଣା ପ୍ରତିଜ୍ଞା ଅନୁସାରେ କାର୍ଯ୍ୟ କରିଥାଅ, କାରଣ ତୁମ୍ଭେ ସଦାପ୍ରଭୁ ଅଟ ଓ ତୁମ୍ଭର ବାକ୍ୟ ସତ୍ୟ ଅଟେ। ରାଜା ଦାଉଦ ଏହା କହି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କଲେ। ଏହା ଥିଲା ରାଜା ଦାଉଦଙ୍କ କାହାଣୀ। ପବିତ୍ର ବାଇବଲରେ ଲିଖିତ ଅଛି। ଚିଣ୍ଟୁ, ତତେ କିପରି ଲାଗିଲା? ଚିଙ୍କି, ଏଇ କାହାଣୀ ମତେ ବେଶୀ ଭଲ ଲାଗିଲା, କାରଣ ପରମେଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଏକ ମହାଗୋଷ୍ଠୀ ଉତ୍ପନ୍ନ କଲେ ଏବଂ ସେହି ଗୋଷ୍ଠୀ ଉପରେ ରାଜତ୍ୱ କରିବା ପାଇଁ ସେହି ଗୋଷ୍ଠୀରୁ ରାଜା ଦାଉଦଙ୍କୁ ଅଭିଷେକ କଲେ। ଚିଣ୍ଟୁ, ଏହି କାହାଣୀରେ ପରମେଶ୍ୱରଙ୍କ ବିଷୟରେ ତୁ କଣ ଶିଖୁଛୁ? ପରମେଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଶାସନ ଭାର ଦିଅନ୍ତି ଓ ଅଭିଷେକ କରନ୍ତି। ଏହି କାହାଣୀରେ ଆମେ ଏହା ଶିଖୁଛୁ। ନିଶ୍ଚୟ ଚିଣ୍ଟୁ, ପରମେଶ୍ୱର ଶାସନ ଭାର ଦିଅନ୍ତି। ଆମେ ଜାଣୁଛୁ ଯେ ପୃଥିବୀରେ ଯେତିକି ସମସ୍ତ ଶାସକମାନେ ଅଛନ୍ତି, ସେମାନଙ୍କୁ ଶାସନର ଭାର ଦିଆଯାଇଛି, ଆଉ ପରମେଶ୍ୱର ତାହା ଦେଇଛନ୍ତି। ଆମମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା କି? ନିଶ୍ଚୟ ଚିଙ୍କି, ଆମମାନେ ପ୍ରାର୍ଥନା କରିବା। ଭାରତର ପ୍ରତ୍ୟେକ ପ୍ରଶାସକ ଆଉ ପ୍ରଶାସନ ମାନଙ୍କୁ ପରମେଶ୍ୱର ଜ୍ଞାନ ବୁଦ୍ଧି ଶକ୍ତି ଦିଅନ୍ତୁ, ଯେପରି ସେମାନେ ସମସ୍ତ ନାଗରିକ ମାନଙ୍କର ଉତ୍ତମ ଯତ୍ନ ନେଇପାରନ୍ତି। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଅଭିଷେକ କରନ୍ତୁ। ଚାଲ ବର୍ତ୍ତମାନ ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ମହିମା ହେଉ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ମହିମା ହେଉ। ତୁମ ମନୋନୀତ ଗୋଷ୍ଠୀର ଯତ୍ନ ନେବା ପାଇଁ ତୁମେ ରାଜା ଦାଉଦଙ୍କୁ ଅଭିଷେକ କଲ। ତୁମ ମନୋନୀତ ଗୋଷ୍ଠୀର ଯତ୍ନ ନେବା ପାଇଁ ତୁମେ ରାଜା ଦାଉଦଙ୍କୁ ଅଭିଷେକ କଲ।
ଆମ ସମସ୍ତ ପୃଥିବୀର ଶାସକମାନଙ୍କୁ ତୁମେ ଅଭିଷେକ କରି ଜ୍ଞାନ ବୁଦ୍ଧି ଶକ୍ତି ଦିଅ, ଯେପରି ସେମାନେ ସମସ୍ତ ନାଗରିକମାନଙ୍କର ଯତ୍ନ ନେଇପାରନ୍ତି। ଆମ ସମସ୍ତ ପୃଥିବୀର ଶାସକମାନଙ୍କୁ ତୁମେ ଜ୍ଞାନ ବୁଦ୍ଧି ଶକ୍ତି ଦିଅ, ଯେପରି ସେମାନେ ସମସ୍ତ ନାଗରିକମାନଙ୍କର ଯତ୍ନ ନେଇପାରନ୍ତି। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ, ତେଣୁ ଆମେ ତୁମରି ଗୌରବ କରୁଛୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ, ତେଣୁ ଆମେ ତୁମରି ଗୌରବ କରୁଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍। ଆମେନ୍।